ଯୁବରାଜପୁର ଗାଁର ଉପେକ୍ଷିତା ଆଦିବାସୀ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ ଆଠଗଡ଼ରେ ଆସୁଥିବା ଏହି ଗାଁକୁ ଯିବାକୁ ହେଲେ ଚାରି ଫୁଟିଆ କଚ୍ଚା ରାସ୍ତା ଦେଇ ଯିବାକୁ ହୁଏ। ବର୍ଷ ବର୍ଷ ଧରି ଏହି ରାସ୍ତା ଦେଇ ଯା ଆସ କରୁଛନ୍ତି ଗାଁ ଲୋକେ। ବର୍ଷାଦିନେ ଅବସ୍ଥା ଅସମ୍ଭାଳ ହୋଇଯାଏ। ଗାଁକୁ ରାସ୍ତା ନଥିବାରୁ କେହି ଅସୁସ୍ଥ ହେଲେ ଭାରରେ ବୋହି ନେବାକୁ ପଡ଼େ। ମୁଖ୍ୟ ରାସ୍ତାରୁ ବାର କିଲୋମିଟର ଗଲେ ପଡ଼େ ଏହି ଦୁର୍ଗମ ଗାଁ, ଯେଉଁଠି ପାନୀୟ ଜଳ ଏବଂ ପରିମଳ କଥା ନ କହିବା ଭଲ। ସ୍ୱଚ୍ଛ ଭାରତ ଯୋଜନାରେ ଗୋଟିଏ ବି ପାଇଖାନା ନଥିବା ବେଳେ ପାନୀୟ ଜଳ ପାଇଁ ଯେଉଁ ଗୋଟିଏ ନଳକୂପ ଅଛି ସେଥିରେ ପାଣି ଭଲ ହୋଇନଥିବାରୁ ବ୍ୟବହାର ଉପଯୋଗୀ ନୁହେଁ। ଆଜ୍ଞା, 14-15 ବର୍ଷ ରହିଲୁଣି, ତ ପାଣିର ସୁବିଧା ନାହିଁ କି ଖାଇବା ପିଇବା ସୁବିଧା ନାହିଁ କି ରାସ୍ତାଘାଟ ସୁବିଧା ନାହିଁ। ତାପରେ ଆଉ ଘର ଉଠିବ ବୋଲି ଉଠେଇବାକୁ ମଡ଼ାଣ ଦେଇଥିଲେ ଯେ ସେ ମଡ଼ାଣ ବି ରହିଗଲାଣି। ସବୁ ପ୍ରକାର ସେଠି ସ୍ୱାସ୍ଥ୍ୟ ସେବା ବି ପହଞ୍ଚି ପାରୁନାହିଁ, ସେମାନେ ସ୍ୱାସ୍ଥ୍ୟ ସେବାରୁ ବି ବଞ୍ଚିତ ହେଉଛନ୍ତି। ଜଙ୍ଗଲ ଭିତରେ ଯେହେତୁ ରହୁଛନ୍ତି, ଜଙ୍ଗଲର ଜୀବଜନ୍ତୁ ସହିତ ସମାନ କହିଲେ ଚଳେ, ତେଣୁ ସେମାନଙ୍କର ଉନ୍ନତି ପାଇଁ ସରକାର ଶୀଘ୍ର ପଦକ୍ଷେପ ନେଲେ ଆମେମାନେ ସବୁ ଖୁସି ହେବୁ। ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ମୁଣ୍ଡ ଉପରେ ପକ୍କା ଘର, କିନ୍ତୁ ଏହି ଗାଁରେ ଏସବୁ କେବଳ ସ୍ଲୋଗାନରେ ହିଁ ସୀମିତ। ଗାଁରେ 35ରୁ ଉର୍ଦ୍ଧ୍ୱ ପରିବାର ରହୁଥିଲେ ବି କାହାର ଗୋଟିଏ ବି ପକ୍କା ଘର ନାହିଁ। ଜୀବିକା କହିଲେ ଲୋକେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବଜାରରେ ବିକି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଛୋଟ ପିଲାମାନେ ଶିକ୍ଷାରୁ ବଞ୍ଚିତ। ସେପଟେ ବିଡିଓ କହୁଛନ୍ତି ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଉଛି। ସ୍କୁଲ ନାହିଁ ଛୁଆଙ୍କୁ ପଢ଼ିବା ପାଇଁ, ଅଙ୍ଗନବାଡ଼ି ନାହିଁ, ବହୁତ ଅସୁବିଧା ହେଉଛି। ଆମର ଏଠି ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଦୋକାନ ହାଟ ବଜାର ହାଟ ଯିବା ପାଇଁ ବହୁତ ଅସୁବିଧା ହେଉଛି। ପିଇବା ପାଣି, ଗାଧୋଇବା ପାଣି ସବୁ ଅସୁବିଧା ହେଉଛି। ନାଇଁ, ସେମାନଙ୍କୁ ତ ଉଠେଇ ଦେବାର ପରେ ବ୍ୟବସ୍ଥା କରାହଉଛି। ଆପଣଙ୍କର ସେ ଯୋଉ ବନ୍ଧ ଏପଟେ ସେ କୋଚିଲା ନୂଆ ଗାଁରେ ତାଙ୍କ ପାଇଁ ସରକାରୀ ଜାଗା ମଧ୍ୟ ଠିକ କରାହେଇଛି, ସେଠି ପ୍ରୋସେସିଂରେ ଅଛି। ସେଠୁକୁ ସେମାନେ ଉଠି ଆସିଲେ ତାଙ୍କୁ ସେଠି ଘର ଅନ୍ୟାନ୍ୟ ସୁବିଧା ସବୁ ସୁବିଧା ତାଙ୍କୁ ମିଳିଯିବ। ସେଠି ମଙ୍ଗରାଜପୁର ବାସୀଙ୍କୁ ଯେମିତି ଉପହାସ କରୁଛି ବିକାଶ, ଆଗକୁ ବ୍ଲକ ପ୍ରଶାସନ ଏହି ଲୋକମାନଙ୍କ ପାଇଁ କି ପ୍ରକାର ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମଙ୍ଗରାଜପୁର ପଞ୍ଚାୟତର ବାଞ୍ଜିଆମ୍ବା ଗ୍ରାମରେ ସରକାର ଏଠାରେ ବସବାସ କରୁଥିବା ଆଦିବାସୀମାନଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ନା ଏଠି ଅଛି ରାସ୍ତା, ନା ଏମାନଙ୍କୁ ମିଳୁଛି କୌଣସି ସରକାରୀ ସୁବିଧା। ଖାଲି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର କେବେ ଆଙ୍କ ଉପରେ ଦୃଷ୍ଟି ଦେଉଛନ୍ତି ଏବଂ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେଉଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ବାଞ୍ଜିଆମ୍ବାରୁ ଅଜିତ କୁମାର ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।